କ'ଣ ଆପଣମାନେ କେବେ 100 ଟଙ୍କାରେ ଅନଲିମିଟେଡ଼ ୱାଟର ପାର୍କ ଏନ୍ଜୟ କରିଛନ୍ତି? କଥାଟା ମିଛ ହେଲେ ବି ଏକଦମ ସତ। ଜାଣିବା ପାଇଁ ପୁରା ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ସକାଳୁ ଆମେ ପୁରା ଫ୍ୟାମିଲି ବାହାରି ପଡ଼ିଥିଲୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଠଗଡ଼ରେ ଥିବା SN ଇକୋ ରିସୋର୍ଟକୁ। ଗାଡ଼ିରେ ବସି ଆମେ ବାହାରି ପଡ଼ିଲୁ ଆମ ଡେଷ୍ଟିନେସନକୁ। ଆମେ ଯାଇଥିଲୁ ଅନୁଗୁଳ ଆଠଗଡ଼ ଭିତରେ ଯାଇଥିବା ଗାଁ ରାସ୍ତା ଦେଇକି। ରାସ୍ତାରେ ଏସବୁ ଜିନିଷ ଦେଖିବାକୁ ଭାରି ମଜା ଲାଗେ, କାରଣ ଏସବୁ ନ୍ୟାଚୁରାଲ ଜିନିଷ ଆମେ କେବଳ ଗାଁ ଗହଳି ରାସ୍ତାରେ ହିଁ ଦେଖିପାରିବା। ଆଉ ତା ସାଙ୍ଗକୁ କିଛି ନେଚରର ଏମିତିଆ ଜିନିଷ, ସୁନ୍ଦର ଜିନିଷ ଦେଖି ଆମ ମନ ଆହୁରି ଖୁସି ହେଇଯାଇଥାଏ। ସବୁ ସୁନ୍ଦର ଭ୍ୟୁର ମଜା ନେଲା ପରେ କେତେବେଳେ ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ଟାଇମ୍ ଜଣା ପଡ଼ୁନଥିଲା। ତାପରେ ଆମେ ବାହାରିଥିଲୁ ଆମର ଟିକେଟ୍ କାଉଣ୍ଟର ପାଖକୁ ଟିକେଟ୍ ପାଇଁ। ଟିକେଟ୍ କାଉଣ୍ଟରରେ ପହଞ୍ଚି ଆମେ ଟିକେଟ୍ ନେଲା ବେଳକୁ ଜାଣିବାକୁ ପାଇଲୁ ଯେ ତାଙ୍କର ମନସୁନ୍ ପାଇଁ ଗୋଟେ ସ୍ପେଶାଲ୍ ଅଫର୍ ଲାଗିଥିଲା, ଯାହାଦ୍ୱାରା କି ତାଙ୍କର ପ୍ରାଇସ୍ ଥିଲା ମାତ୍ର 99 ରୁପିଜ୍। ଆଉ ତାପରେ କ'ଣ, ଏକଥା ଶୁଣିଲା ପରେ ଆମ ଏକ୍ସାଇଟମେଣ୍ଟ ଆହୁରି ବେଶୀ ଜୋରରେ ବଢ଼ିଯାଇଥିଲା। ମୁଁ କେବେ ଇମାଜିନ୍ କରିନଥିଲି 99 ରୁପିଜ୍ରେ ମୁଁ ଏତେ ସୁନ୍ଦର ଜାଗାରେ ଆସିକି ଏନ୍ଜୟ କରିପାରିବି ବୋଲି। ଭିତରୁ ୱାଟର ପାର୍କଟି ବହୁତ ବଡ଼ ହେଇଥିଲା। ଯେହେତୁ ଅଫର୍ ଚାଲିଥିଲା ତ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଲୋକମାନେ ବହୁତ ସାରା ଆସିଥିଲେ ଏନ୍ଜୟ କରିବା ପାଇଁ। ମୁଁ ତ କେବେ ଭାବିନଥିଲି ଏଇ ସିଜନ୍ରେ ବି ଲୋକମାନେ ଏଠିକି ଆସୁଛନ୍ତି। ତ ଆମର ତାପରେ ମସ୍ତି ସବୁ ଆରମ୍ଭ ହୋଇଯାଇଥିଲା। ଗୋଟି ଗୋଟି କରିକି ଆମେ ସବୁ ରାଇଡ଼୍ସର ମଜା ନେଇ, ଏତେ ସୁନ୍ଦର ସୁନ୍ଦର ଆଡ଼ଭେଞ୍ଚର ଜିନିଷ ସବୁ ଥିଲା, ଆମେ ଗୋଟି ଗୋଟି କରିକି ସବୁ ଏଠି ଏନ୍ଜୟ କରିଥିଲୁ। ସବୁଥିରେ ଆମେ ବସିକି ମଜା ନେଇଛୁ। ଆଉ ପିଲାମାନେ ତ ଆହୁରି ଖୁସି ହେଇଯାଇଥିଲେ ଏଠି ସବୁ ଖେଳିକି। ତାଙ୍କ ଖୁସି କହିଲେ ନ ସରେ। ୱାଟର ପାର୍କ ହିଁ ହେଉଛି ଏମିତି ଗୋଟେ ଜାଗା ଯେଉଁଠି ଛୁଆମାନଙ୍କ ସାଙ୍ଗରେ ପୁରା ଫ୍ୟାମିଲି ବି ବହୁତ ଖୁସିରେ ଏନ୍ଜୟ କରିପାରିବେ। ତ ଆମର ଏନ୍ଜୟ କଲା ଭିତରେ ଆମେ ପୁଣି ପହଞ୍ଚି ଯାଇଥିଲୁ ଆସିକି ସେଠାରେ ଥିବା ରେନି ଡ୍ୟାନ୍ସ ପାଖରେ। ଆଉ ସେଠି ଆମେ ମାଆ ପୁଅ ପହଞ୍ଚି ଆମର ଯେଉଁ ଡ୍ୟାନ୍ସ ହେଇଥିଲା ଛାଡ଼ନ୍ତୁ। 4-5 ଘଣ୍ଟା ଖେଳିବା ପରେ ଆମକୁ ଏତେ ଜୋରସେ ଭୋକ କରିଥିଲା ଯେ ଆମେ ଖେଳ ସାରି ସେଠୁ ପଳେଇଥିଲୁ ତାଙ୍କ ଭିତରେ ଥିବା ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟକୁ। ଆଉ ରେଷ୍ଟୁରାଣ୍ଟ ଭିତରେ ପହଞ୍ଚିଲା ପରେ ମୁଁ ଦେଖିଲି ଯେ ତାଙ୍କ ରେଷ୍ଟୁରାଣ୍ଟଟି ଏତେ ସୁନ୍ଦର ହେଇଥିଲା, ବିଲିଭ୍ କରିପାରିବେନି। ଏତେ ସ୍ପେସିୟସ୍, ଏତେ ସୁନ୍ଦର ଦେଖାଯାଉଥିଲା। ଆଉ ତାଠୁ ବି ସ୍ପେଶିଆଲ୍ ଥିଲା ତାଙ୍କର ସବୁ ଖାଇବା ପ୍ରିପାରେସନ୍। ସେଠାରେ ପହଞ୍ଚି ତ ଫାଷ୍ଟ ଆମେ ସୁପ୍ ଅର୍ଡ଼ର କରିଦେଇଥିଲୁ, କାରଣ ଏତେ ଯେଉଁ ଗାଧେଇଥିଲୁ କାଳେ ଥଣ୍ଡା ନ ହେବ ସେଥିପାଇଁ ସୁପ୍ ଅର୍ଡ଼ର କରିଥିଲୁ। ତାପରେ ଆମେ ଏତେ ସାରା ଖାଇବା ମଗାଇ ଦେଇଥିଲୁ ଯାହାର ଟେଷ୍ଟ ଇମାଜିନ୍ କରି ହେଉନଥିଲା, ଏତେ ଟେଷ୍ଟି ଥିଲା। ଆଉ ପ୍ରାଇସ୍ ବି ସବୁ ଆଫୋର୍ଡେବଲ୍ ପ୍ରାଇସ୍ ଥିଲା। ଏତେ ସାରା ଜିନିଷ ଖାଇସାରିଲା ପରେ ଲାଷ୍ଟରେ ଆମେ ହଜମ କରିବା ପାଇଁ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ଆଣିକି ପିଇ ଦେଇଥିଲୁ। ଖାଇସାରି ଆସିଲା ପରେ ମୋ ନଜରଟି ପଡ଼ିଥିଲା ତାଙ୍କର ଏଇ ସୁନ୍ଦର ପୁଲରେ ଥିବା ବୋଟିଂ ପଏଣ୍ଟ ଉପରେ, ଆଉ ତା ସାଙ୍ଗକୁ ଏଇ ଯେଉଁ ସିନେରୀ। ଖାଲି ସେତିକି ନୁହେଁ ମ, ସେଠି ରହିବା ପାଇଁ ମଧ୍ୟ ସୁନ୍ଦର ସୁନ୍ଦର ହୋଟେଲ ଥିଲା। ଆଉ ତା ସାଙ୍ଗକୁ ଏଇ ବାମ୍ବୋ କଟେଜ୍ ଗୁଡ଼ାକ ତିଆରି ହେଇଥିଲା। ତ ରହିବାର ନଥିଲା, ସେଥିପାଇଁ ବାହାରୁ ଟିକେ କ୍ଲିପ୍ ନେଇ ଯାଇଥିଲୁ। ଫାଇନାଲି ୱାଟର ପାର୍କକୁ ବାଏ ବାଏ କହି ଆମେ ଏବେ ବାହାରି ପଡ଼ିଲୁ ଆମ ଘରକୁ। ପରେ ଆରମ୍ଭ ହୋଇଯାଇଥିଲା ଆମ ମଜାପରର ସଜା। ଛୁଆ ତ ବାଧାରେ ଏଠି ରହିଯାଇଥିଲେ, ଆଉ ମୋ ମୁଣ୍ଡ ତ ଏତେ ଜୋରସେ ବିନ୍ଧୁଥିଲା। ବାଧ୍ୟ ହୋଇ ଆମେ ଗୋଟେ ଜାଗାରେ ରହି କପେ ଚାହା ପିଇ ମୁଣ୍ଡକୁ ଥଣ୍ଡା କରି ଫାଇନାଲି ଆମେ ଘରକୁ ପଳେଇ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋତେ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।